ମ୍ୟାଚ୍ ଫିକ୍ସିଂ କରିଥିଲେ ଏହି ଦୁଇ ଖେଳାଳି, ସେଥିଲାଗି ହାରିଲା ଭାରତ। ଆପଣ ବି ଜାଣିବାକୁ ଚାହୁଁଛନ୍ତି ପୁରା ଖବର, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗତ 19 ତାରିଖରେ ସରିଯାଇଛି, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆ ଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଭାରତ 26 ଓଭର ଖେଳ ଶେଷ ସୁଦ୍ଧା ମାତ୍ର 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଛି। ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ 30 ବଲ୍ରେ 51 ରନ୍ ଏବଂ ମିଚେଲ ମାର୍ଶ ମାତ୍ର 36ଟି ବଲ୍ ଖେଳି 66 ରନ୍ କରି 11ତମ ଓଭର ଖେଳ ଜାରି ରହିଥିବା ସମୟରେ ଅଷ୍ଟ୍ରେଲିଆକୁ ବିଜୟ ଦେଇଛନ୍ତି। ଭାରତର ଏହିଭଳି ଖରାପ ବ୍ୟାଟିଂ ପ୍ରଦର୍ଶନ ଦେଖି ଭାରତୀୟ ଫ୍ୟାନ୍ସମାନେ 0ରେ ଆଉଟ୍ ହୋଇଥିବା ଦୁଇ ଜଣ ଖେଳାଳି ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ କହୁଛନ୍ତି କି, ଏହି ଦୁଇ ଖେଳାଳିଙ୍କ ଖେଳ ଦେଖି ଲାଗୁଛି ଏହି ଦୁଇ ଖେଳାଳି ଗତ ମ୍ୟାଚ୍ରେ ମ୍ୟାଚ୍ ଫିକ୍ସିଂ କରିଥିଲେ। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାଇବେ।